ଓମ୍ ନମଃ ଶିବାୟ। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ପ୍ରଭୁ ଶିବଶଙ୍କରଙ୍କର ଦିନ ଆଜି। ଆଜିଠାରୁ ବୋଲବମ୍ ଯାତ୍ରା ବି ଆରମ୍ଭ ହୁଏ। ବହୁତ ଭକ୍ତ ପ୍ରଭୁଙ୍କ ପାଖରେ ମାନସିକ କରି ପାଣି ଢାଳନ୍ତି। ତ ଆଜି ଭଳି ପବିତ୍ର ଓ ଶୁଭ ଦିନରେ ଆମ ଘରେ ଅନୁଷ୍ଠିତ ହେବାକୁ ଯାଉଥିଲା ଶ୍ରୀ ଆଖଣ୍ଡଳମଣି ମେଳା। କିଛି ଦିନ ପୂର୍ବରୁ ବି ଆମେ ଆମ ଘର ଆଗରେ ଯେହେତୁ ନାଗସାପ ଛୁଆଟେ ଦେଖିଥିଲୁ, ସେଥିପାଇଁ ଆମେ ବ୍ରାହ୍ମଣଙ୍କୁ ପଚାରିବାରୁ ସେ କହିଥିଲେ ଆଖଣ୍ଡଳମଣି ମେଳା ଅନୁଷ୍ଠିତ କରିବାକୁ। ତ ବର୍ତ୍ତମାନ ଆମର ପୂଜା ସରିଯାଇଛି, ସନ୍ଧ୍ୟା ଧୂପ। ତ ଏବେ ଦେଖିପାରୁଥିବେ, ମେଳା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଦେଖନ୍ତୁ, କଦଳୀ ପତ୍ର, ଆମ୍ବ ପତ୍ର, ଦୁବ, ବରକୋଳି ପତ୍ର, ଏମିତି ଫୁଲ, ତା ସହ ଝୁଣା, ଆଉ ଏଥିରେ ଫୁଲ ଆଉ ବେଲପତ୍ର, ଆଉ ଏଠି ପୂଜା ପାଇଁ ମେଳାରେ ଯାହା ବି ସବୁ ଆବଶ୍ୟକ ହେବ, କିଛି ପିତ୍ତଳ ବାସନ ସହିତ ଆଉ କିଛି ଜିନିଷ, ଏମିତି ଆୟୋଜନ ଚାଲିଛି। ସନ୍ଧ୍ୟା ଧୂପ ସରିଲା ପରେ, ଯେହେତୁ ମେଳାଟି ସନ୍ଧ୍ୟାବେଳେ ଅନୁଷ୍ଠିତ ହୁଏ, ସରିଯାଇଛି। ତ ବ୍ରାହ୍ମଣ ଆସିଲା ପରେ ମେଳାଟି ଆରମ୍ଭ ହେବ। ଆଜି ଭଳି ପବିତ୍ର ଦିନରେ ମେଳାଟି ହେଉଥିବାରୁ ମୋର କାମନା, ଆପଣମାନେ ଏଇ ମେଳାଟିକୁ ଦେଖନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ, ଏତିକି ହେଉଛି ମୋର କାମନା। ତ ଚାଲନ୍ତୁ ଦେଖିବା, ବ୍ରାହ୍ମଣ ଆସି ତ ନାହାନ୍ତି, ତ ସେଥିପାଇଁ କ'ଣ ସବୁ ଆୟୋଜନ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖିପାରୁଥିବେ, ଯେହେତୁ ଆମର ଠାକୁର ଘରଟା ଟିକେ ଛୋଟ, ସେଥିପାଇଁ ଆମେ ସେଠି ନ କରିକି ବାହାରେ ଗୋଟେ ଜାଗାରେ, ଏଇ ଜାଗାଟା ପୁରା ଭଲ ଭାବରେ ଏଇଠି ପୋଛି ଦେଇଛୁ। ଏଇଠି ଆସିଲେ ମେଳାଟା ଟିକେ ସ୍ପେସ୍ ଦରକାର, ଯେହେତୁ କର୍ତ୍ତା ହେଇକି ବସିବେ ବାବା, ବ୍ରାହ୍ମଣ ବସିବେ, ହୋମ ହେବ ଆଉ ଠାକୁର ବି ବସିବେ, ତ ଟିକେ ବଡ଼ ଜାଗା ଦରକାର। ସେଥିପାଇଁ ଏଇଠି ପୋଛାପୋଛି ହେଇଯାଇଛି। ଦେଖିପାରୁଥିବେ, ବ୍ରାହ୍ମଣ ଆସିକି ପହଞ୍ଚି ସାରିଲେଣି। ସେ ବର୍ତ୍ତମାନ ମେଳା ପାଇଁ ଯାହା ସବୁ ଆବଶ୍ୟକ, ଯେମିତିକି ଖଟିଲ ଉପରେ ଠାକୁରଙ୍କୁ ବସେଇବା ସହିତ କଳସ ବସେଇବା ସହିତ ଭୋଗ ପ୍ରସ୍ତୁତି, ତା ସହ ହୋମ ପାଇଁ ଯାହା ବି ସବୁ ଆବଶ୍ୟକ, ତାହାର ଆୟୋଜନ କରୁଛନ୍ତି। କୁହାଯାଏ ପ୍ରଭୁ ଆଖଣ୍ଡଳମଣି ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଯଦି କୌଣସି ଜିନିଷ ପୂରଣ ହେବା ପାଇଁ ଆମେ ଠାକୁରଙ୍କର ମେଳା କରିବାର ମାନସିକ ନେଇ ଯଦି ଠାକୁରଙ୍କ ପାଖରେ ମେଳା କରୁଛନ୍ତି ଆଉ ପୂରଣ ହେଲା ପରେ ମେଳା କରିବା ବୋଲି ପ୍ରଭୁଙ୍କ ପାଖରେ ମାନସିକ କରିବା, ତାହେଲେ ସେ ନିଶ୍ଚୟ ପୂରଣ ହୋଇଥାଏ। ବ୍ରାହ୍ମଣ ଏଠି ସବୁ ପ୍ରକାର ଆୟୋଜନ କରିବା ସହ ବାବା ବି ଏଠି କର୍ତ୍ତା ହିସାବରେ ବସି ସାରିଲେଣି। ପ୍ରଭୁ ଆଖଣ୍ଡଳମଣିଙ୍କ ବ୍ରତ ବହି ବି କାଢ଼ି ସାରିଲେଣି। ଏଠି ହୋମ ପାଇଁ ପଞ୍ଚବର୍ଣ୍ଣୀ ମୂର୍ଜରେ ସେ ତିଆରି କରିଛନ୍ତି ହୋମ ପାଇଁ। ଆଉ ସବୁ ପ୍ରକାର ଆୟୋଜନ ସେମିତି ଠିକ୍ଠାକ୍ରେ ହେଇସାରିଛି। ତ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମେଳାଟି କିପରି ଅନୁଷ୍ଠିତ ହେଉଛି ଆଉ ଭଗବାନଙ୍କର କୃପା ଲାଭ କରନ୍ତୁ। ଏବେ ପୂଜାଟି ଆରମ୍ଭ ହେବାକୁ ଯାଉଛି। ମେଳାଟି ପ୍ରଭୁ ଆଖଣ୍ଡଳମଣିଙ୍କୁ ସ୍ମରଣ କରି ଆଗକୁ ଦେଖିବା। ନେତ୍ରମୁଜ୍ଜ୍ୱଳಂ ଚନ୍ଦ୍ରଶୀତଲଭାସିତಂ ହସ୍ତ୍ରନିମलं ଦଣ୍ଡତ୍ରିଶୂलं ଭାଲକମଲଧାରିତಂ ହେ ଶିବାପତି ପାର୍ବତୀ ପତି। ବ୍ରାହ୍ମଣ ଦେବ ଏବେ ସଜେଇଥିବା ଜାଗାରେ କାଠ ଓ ଘିଅରେ ସୁନ୍ଦର ଭାବରେ ହୋମ ଆରମ୍ଭ କରିଦେଇଛନ୍ତି ପ୍ରଭୁ ଆଖଣ୍ଡଳମଣିଙ୍କ ନାଁରେ। ଭବଦୀପ ମହାବୃଷ୍ଟାୟ ପୂର୍ଣ୍ଣଦୀପ ପରିପୂର୍ଣ୍ଣ ମହାବୃଷ୍ଟାୟ ନମଃ ସ୍ୱାହା। ମମି ଏବେ ପ୍ରଭୁ ଆଖଣ୍ଡଳମଣିଙ୍କୁ ଦୀପ ଧୂପ ଦେଇ ସୁନ୍ଦର ଭାବରେ ବନ୍ଦାପନା କରୁଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବ୍ରାହ୍ମଣ ଦେବ ପ୍ରଭୁଙ୍କର ଆଳତି କରି ତାଙ୍କର ବିସର୍ଜନ ତଥା ପୁଷ୍ପାଞ୍ଜଳି ଦେଇ ଆମେ ଠାକୁରଙ୍କ ମେଳାକୁ ଏଠି ସାରିଥିଲୁ। ପ୍ରଭୁଙ୍କର ମେଳାର ଭୋଗ ବା ଶିରଣୀ ଆପଣମାନେ ଦେଖିପାରୁଥିବେ। କଦଳୀ, ଗୁଡ଼, କ୍ଷୀର, ଏମିତି ବହୁତ ପ୍ରକାର ଜିନିଷରେ ତିଆରି ହୁଏ, କିନ୍ତୁ ପ୍ରଭୁଙ୍କ ମେଳାର ଭୋଗରେ ନଡ଼ିଆ ପଡ଼ିନଥାଏ। ଏଇଟା ବ୍ରାହ୍ମଣ ଦେବ ଆମକୁ କହିଥିଲେ। ପ୍ରଭୁ ଆଖଣ୍ଡଳ ମଣିଙ୍କ ପାଖରେ ମୋର ତଥା ସମସ୍ତଙ୍କର ଏଇ ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓମ୍ ନମଃ ଶିବାୟ।